ଯଜ୍ଞକୁଣ୍ଡକୁ ପୃଥିବୀର ନାଭି କୁହାଯାଇଛି। ନାଭିରୁ ଗର୍ଭସ୍ଥ ଶିଶୁକୁ ପୋଷଣ ମିଳିଥାଏ। ପୃଥିବୀ ଉପରେ ସ୍ଥିତ ପ୍ରକୃତି ଚକ୍ରର ସନ୍ତୁଳନ ଯଜ୍ଞୀୟ ପ୍ରକ୍ରିୟା ଦ୍ୱାରା ହିଁ ହୋଇଥାଏ। ଲେଖିକା ମାତା ଭଗବତୀ ଦେବୀ ଶର୍ମା। ପୁସ୍ତକର ନାମ ଯଜୁର୍ବେଦ ଭାଗ 2। ପୁସ୍ତକର ପରିଚୟ। ବେଦ ଦୀର୍ଘକାଳ ପର୍ଯ୍ୟନ୍ତ ଭାରତୀୟ ଜନଜୀବନର ଏକ ଅଂଶ ରୂପେ ରହିଆସିଅଛି। ଆଜି ଏହା ଜଣାଯାଉଛି ଯେ ଭାରତୀୟ ଜନଜୀବନ ମଧ୍ୟ ବେଦ ବିଜ୍ଞାନରୁ ବହୁତ ଦୂରରେ ଅଛି। କିନ୍ତୁ ଯଜୁର୍ବେଦ ବେଦର ଏକ ଏପରି ବିଭାଗ ଅଟେ ଯାହା ଆଜି ମଧ୍ୟ ସାଧାରଣ ଜନଜୀବନରେ ନିଜର ସ୍ଥାନ କୌଣସି ନା କୌଣସି ରୂପରେ ନିରୂପିତ କରୁଛି। ଦେବ ସଂସ୍କୃତି ଅନୁଯାୟୀ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଯେତେ ପ୍ରଭାବିତ ହେଲେ ମଧ୍ୟ ଜନ୍ମଠାରୁ ଆରମ୍ଭ କରି ବିବାହ ତଥା ଅନ୍त्यେଷ୍ଟି ପର୍ଯ୍ୟନ୍ତ ସଂସ୍କାର ପୂର୍ବକ କର୍ମକାଣ୍ଡ ଦ୍ୱାରା ତାହାର ସମ୍ବନ୍ଧ ଅଳ୍ପ ବେଶୀ ପରିଣାମ ପରିଲକ୍ଷିତ ହୋଇଥାଏ। ସଂସ୍କାର ଏବଂ ଯଜ୍ଞୀୟ କର୍ମକାଣ୍ଡର ଅଧିକାଂଶ ମନ୍ତ୍ର ଯଜୁର୍ବେଦରୁ ହିଁ ଆସିଅଛି। ତାହାର ମନ୍ତ୍ରଶକ୍ତି ଏବଂ ପ୍ରେରଣାର ସମ୍ପର୍କ ଭାରତୀୟ ଜନଜୀବନ ସହିତ ନିରନ୍ତର ଯୋଡ଼ି ହୋଇ ରହିଛି। ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଦିବ୍ୟ ପୁସ୍ତକ ଯଜୁର୍ବେଦ ସଂହିତା। ଏହି ଆଶା ସହିତ ଏହାର ସ୍ୱାଧ୍ୟାୟ ଯଦି ମନୋଯୋଗ ପୂର୍ବକ କରିବେ ଏହାର ସେହି ଗଭୀରତାରେ ପହଞ୍ଚିବେ ଯାହାକୁ ଧ୍ୟାନରେ ରଖି ଏହାକୁ ଲେଖିବାର ପ୍ରୟାସ କରାଯାଇଛି। ନିଃସନ୍ଦେହ ଆପଣଙ୍କୁ ଏଥିରୁ ଏକ ନୂଆ ଦୃଷ୍ଟି ସହିତ ହର୍ଷ ଉଲ୍ଲାସ ପ୍ରାପ୍ତ ହେବ। ପୁସ୍ତକରୁ କିଛି ଅଂଶ ବେଦକୁ ଯଜ୍ଞ ସହିତ ସମ୍ବନ୍ଧିତ କରାଯାଇଛି। ପାଣିନି ଯଜ୍ଞର ବିପତ୍ତି ଯଜ୍ଞ ଧାତୁରୁ କରିଛନ୍ତି। ବ୍ରାହ୍ମଣ ଗ୍ରନ୍ଥରେ ଯଜୁକୁ ଯଜ୍ ଧାତୁ ସହ ସମ୍ବନ୍ଧିତ କୁହାଯାଇଛି। ଏହି ପ୍ରକାର ଯଜୁଃ ଯଜ ଏବଂ ଯଜ୍ଞ ତିନୋଟି ଯାକ ଶବ୍ଦ ପରସ୍ପର ପର୍ଯ୍ୟାୟବାଚୀ ହୋଇଥାନ୍ତି। ଯଜୁର୍ବେଦରେ ଯାହା କିଛି ପ୍ରତିପାଦିତ ହୋଇଛି ସେଥିରୁ ଯଜ୍ଞର ଯୋଜନ କରାଯାଇଛି। ଯଜ୍ଞ ଯୋଜନ କାରଣରୁ ତାକୁ ଯଜୁର୍ବେଦ ନାମ ଦିଆଯାଇଛି। ଏହା ଶାସ୍ତ୍ରର ନିଶ୍ଚୟ ଅଟେ। ବେଦର ମୁଖ୍ୟତଃ ଦୁଇଟି ଧାରା କୁହାଯାଇପାରେ। ଯଜ୍ଞର ସେହି ସନାତନ ରୂପ ଯାହା ଅନାଦି କାଳରୁ ନିରନ୍ତର ଚାଲିଆସୁଛି ସେଥିରୁ ହିଁ ବିଶ୍ୱର ସୃଷ୍ଟି ହେଲା ଏବଂ ତାହା ଅନ୍ତର୍ଗତ ସୃଷ୍ଟିର ପୋଷଣ ପରିବର୍ତ୍ତନ ଚକ୍ର ମଧ୍ୟ ଚାଲିଆସୁଛି। ଯଜ୍ଞର ଆଲୌକିକ ରୂପ ଯାହା ସଂକଳ୍ପ ପୂର୍ବକ କରାଯାଉଛି ତାହା ଅନ୍ତର୍ଗତ ଅଗ୍ନିହୋତ୍ରାଦି ବିଭିନ୍ନ ଯଜନ କର୍ମକାଣ୍ଡ ଆସୁଛି ତଥା ଲୋକ ବ୍ୟବହାରରେ ଜୀବନ ଯଜ୍ଞ ରୂପରେ ଯାହା ଅନିବାର୍ଯ୍ୟ ପୂର୍ବକ ପ୍ରଯୁକ୍ତ ହୁଏ। ଏହି ଲୌକିକ ଯଜ୍ଞୀୟ ପ୍ରକ୍ରିୟାର ମୂଳସୂତ୍ର ଅଟେ ତୁମର ଅଧିକାର କ୍ଷେତ୍ରରେ ଶ୍ରେଷ୍ଠତମ ବସ୍ତୁକୁ ଦେବକାର୍ଯ୍ୟ ଅଥବା ଲୋକମଙ୍ଗଳ ପାଇଁ ଉତ୍ସର୍ଗ କରିଦେବା। ବେଦକୁ ଶ୍ରୁତି କୁହାଯାଏ। ଦିବ୍ୟ ଜ୍ଞାନର ଗୁରୁଙ୍କର ଏହି ପ୍ରଭାବ ଗୁରୁଙ୍କର ଶ୍ରୀମୁଖରୁ ଶୁଣି ଶିଷ୍ୟମାନଙ୍କ ଦ୍ୱାରା ବିସ୍ତାର ଲାଭ କଲା। ମହର୍ଷି ବେଦବ୍ୟାସ ତାକୁ 4ଟି ବିଭାଗରେ ସମ୍ପାଦିତ କଲେ। ଯଜୁର୍ବେଦର ଶାଖାର ବିସ୍ତାର ମହର୍ଷି ବୈଶମ୍ପାୟନଙ୍କ ଶିଷ୍ୟଙ୍କ ଦ୍ୱାରା ହେବାକୁ ଲାଗିଲା। ଏହି ଶାଖାମାନଙ୍କର ସଂଖ୍ୟା ତ ବହୁତ ଅଧିକ କିନ୍ତୁ ଏପର୍ଯ୍ୟନ୍ତ ଏହାର ପ୍ରାମାଣିକ ସୂତ୍ର ପ୍ରାପ୍ତ ହୋଇପାରିନାହିଁ। ଲେଖକଙ୍କ ବିଷୟରେ ମାତା ଭଗବତୀ ଦେବୀ ଶର୍ମା ଜଣେ ଭାରତୀୟ ସମାଜ ସୁଧାରକ ଥିଲେ। ସେ ବିରାଟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟଙ୍କର ସହଧର୍ମିଣୀ ଏବଂ ଏହି ବିରାଟ ପରିବାରର ସହ-ସଂସ୍ଥାପକ ଥିଲେ। ସମାଜ ଉତ୍ଥାନ ନିମିତ୍ତ ସେ ଅନେକ ଆନ୍ଦୋଳନକୁ ସଫଳ ରୂପ ଦେଇଥିଲେ। ବିଶ୍ୱ ମଙ୍ଗଳ ପାଇଁ ସଫଳତାପୂର୍ବକ ଅନେକ ଅଶ୍ୱମେଧ ଯଜ୍ଞର ଆୟୋଜନ ମଧ୍ୟ କରାଇଥିଲେ।